ନା ଭାଇ ଭିତରେ ଆଉ ଟିକେ ପକାନ୍ତୁ ପାଣି ଏଇଟା ଧର ତ ପୋକ ଯା ବାହାରି ପଡ଼େ ଆଉ ଟିକେ ତା ଠିପିଟାରେ କାଢ଼ିଲ ହେ ଜଳେଇଲା ଏଥର ଦେଖିଲ ଡର ହଳଦୀ ହଳଦୀ ଗୁଣ୍ଡ କାଢ଼ ଏଟା ତରକାରୀ ହଳଦୀଟା ପୁଡ଼ିବ ଏବେ ଦନ୍ତୁ ଜଳେଇଲା ତାକୁ ଧରେଇକି ବେକଡ଼ା ଆର ମୁଁ କ'ଣ ଧରିଛି ଏଟା ଧର ମା ତୁମେ ତ ଭାଇ ଜଳଉଛି କ'ଣ ଜଳେଇବ ତ ଡେଟଲ ପାଣିଟା କିଏ ଧରିଲା ହବ କି ପଳେଇବ କୁକୁରଟା ନା ଭାଇ ଜଲା ଗଛ ପଡୁ ଭାଇ ତା ଗୋଟା କେନା ଟିକେ ଜଣେ ଟକ ଏଠି ଧରି ଟେକ ହେ କିଏ ଜଣେ ଗୋଟା କେନା ଟେକୁ ନାହିଁ ତାକୁ ଗଲ ଜଲ୍ଦି ହେ ଗୋଟା ଟେକିବ ଯେ ଆଉ ତୋର ଭଲ ହେଲେ ମାଡ଼ ଲାଗିବ କଣ ହଁ ଭାଇ ଏଇଟା ଖରାପ ହେଇଗଲା କୁକୁର ଭଲ ଲାଗିଲେ ମାଡ଼ ଲାଗିବ ଯାଉଛି ହଁ ଭାଇ ଭଲ ଯାଇଥିଲା କି ପୁରା ମାଡ଼ ଲାଗିଲୁ ଚୁପେଇ ଦେଲେ ଭାଇ କାଇଁ ତେଲଟା ଖୋଲ ନଡ଼ିଆ ତେଲଟା ଖୋଲ ଜଲ୍ଦି ଏମିତି ନର୍ସ ହବ ତମେ ଖୋଲି ରଖିଥା ଭାଇ ମାଗୁଆକୁ ଦବୁ ସୁତିଲି ଟିକେ ଆଣ ହେଲେ ଏ ସୁତୁଲି ସୁତିଲି କ'ଣ କପଡ଼ା ଫପଡ଼ା ଚିରି ଆଣ ନାହିଁ ତ ବେଣ୍ଡଟା କାଇଁଟା ହଁ ଏଇ ଦେଖିବାକୁ ପଡ଼ିବ କିନ୍ତୁ ଧରିବାକୁ ପଡ଼ିବ ତ ଏଇଠି ଭଲ ପଟ ପଟେଇ ବାନ୍ଧ ଭାଇ ତୁଳା ଫୁଳା ଆଣିଥିଲେ ସେ ଜାଣିଦେଲା ଆଙ୍କ ମୋର ଭଲ ପାଇଁ କଚୁଟି ଗଲି ଯେ ସେ ଚାଲିବ କେମିତି ଭାଇ ରଲ ହଲ ହଁ ହେ ଛାଡ଼ି ଦଉଛ ଯେ भाई छिड़े दो दे मैं वीडियो करो ना नहीं भाई ତୁଳା ହେଇଥିଲେ ସିନା ପକେଇ ଥାତେ तुला पकाई କପଡ଼ା ଆଣରେ କୋଉଠି କପଡ଼ା ପତ୍ର ଥିବ ଚିରି ଆଣ ତ ସେ ବାଟି ସୁତା କିନା ନା ସେ କୋଉଟା ଦିଅ ଥିଲେ ମୋରି ହଉଛି ସାର୍ ନାଇଲେ ଯାଇ କୋଲା କାଟି ଦିଅ देखा से करिए हम दरकार एत्ती हो गए कपड़ा न है देखिए और साइड है दो साइड पकेवा मजा
କପଡ଼ା ନା ଏଇଠି କାର ହେଲେ ଚିରା ଫିରା ଫଟା ନାଇଁ ଚିରିଦେଲେ ତ ପୁରା ହବ କି ଦେଖ ନା ନା ହବନି ସେଟା